ଏଠିକାର ସରକାର ମିଛ କଥା କହୁଛନ୍ତି ଲୋକଙ୍କ ଆଗରେ ଯେ ଆମେ ବହୁତ କାମ କରିଛୁ। ଏମାନଙ୍କ ପାଖରେ ନେତା ନାହାନ୍ତି, ଭଡ଼ାଟିଆ ନେତା ଆଣିକି ଓଡ଼ିଆ ଲୋକଙ୍କୁ ଅପମାନିତ କରିକି ଓଡ଼ିଆ ସ୍ୱାଭିମାନକୁ ପଦାଘାତ କରିକି ଏମାନେ ରାଜନୀତି କରୁଛନ୍ତି। ୟା ପାଇଁ ପ୍ରଧାନମନ୍ତ୍ରୀ ନିଜେ ନିବେଦନ କରିଛନ୍ତି ଓଡ଼ିଶା ଲୋକଙ୍କୁ, ଏଥର ନିର୍ବାଚନର ପ୍ରସଙ୍ଗ ଓଡ଼ିଆ ଅସ୍ମିତା, ଓଡ଼ିଶାର ବିକାଶ, ଏ ଦୁଇଟି ଯାକ ଚକ ଉପରେ ଓଡ଼ିଶାର ନିର୍ବାଚନ ପରିବର୍ତ୍ତନର ଗାଡ଼ି ଚାଲିବ, ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।